ॐ नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशु अनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधा कांत नमोस्तुते। सच्चिदानंद रूपाय विश्वदपत्यादिहेतवे तापत्रय विनाशाय श्रीकृष्णाय वयं नमो। श्रीकृष्ण गोविंद हरे मुरारे हे नाथ नारायण वासुदेव। श्रीकृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरे। हरे मुरारे मधुकैट भारे गोविंद गोपाल मुकुंद सूरे। जगेश नारायण कृष्ण विष्णु निराश्रय मां जगदीश रख। जगेश नारायण कृष्ण विष्णु निराश्रय मां जगदीश रख। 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 श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। मदीय प्राण इष्ट प्राण वल्लभ सर्व अवतार सार कोटि मन्मथ मथित मोर इष्टदेव भगवान क्षीरसाई शिशुनंद को प्रभु जगन्नाथ स्वरूप सेवक प्रणाम निवेदन करुच्ची। समस्त सद्गुरु मानंकु ए सेवक विश्व प्रेमी बलियांग स्वरूप प्रणाम निवेदन करुच्ची। प्रतिटी प्रिय श्रोता मानंकु ए सेवक आपणकर गोटे छोटिया पुओ भावरे प्रणाम निवेदन करुच्ची। आ युवपीढ़ी मानू शुभेच्छा जनाऊँगी जे आपण माने ए भावरे भागवत कथा को सकाळ सकाळ उठिक श्रवण करुछंती। हाँ आमे श्रवण करिबा उचित। जदि आमे न शुणीबा ताले ए देश को गढ़ीबो किए। हाँ आपण माने भावुथिबे जे सतर कण आम पाखरे सामर्थ्य अछि आमे देश को परिवर्तन करि परिबा। हाँ ए कथा आमे भाबिबा वास्तव रे आमे अनेक कथा भाबिबा। आज जी मुख्यमंत्री होइछन से केबे हेले पिला बेले जानि नथिबे जे मु भविष्यत रे मुख्यमंत्री हेबी। कि आज जी प्रधानमंत्री होइछन से केबे हेले भाबि नथिबे जे मु दिने प्रधानमंत्री हेबी। आम भितरे दिबा उच्च मना उच्च मना। तमे उच्च मना हुओ बड बड आशा रख। से आशा रख ना जो आशा आम जीवन को दुख देव। आशा रखी किंतु से आशा रखानी जो आशा आम को दुख देव। तेणु प्रिय सज्जन आज आम से कथा आलोचना करवा। भागवत भितर
ज्ञान भक्ति वैराग्य आनंद घाटरे आनंदरे युवक युवती हेगले तांको भितरे ए सबु कथा को से संग्रह करिक रखिले। हाँ किंतु मोर ये सेवक कहिबार उद्देश्य होची आपण को कहिबार उद्देश्य होची जे आम परिवार भितरे आम गोटे छोटिया पिलाटे अच्छे छोटिया पिलाटे आमको जहाँ मगुच आम दौचे आम कहीं दौचे आम गोटे छोटिया छुआटे सी कौच मु फास्टफुड खाइबी आम प्रतिदिन फास्टफुड खायापी दे आमको सरल हम बोली आम फास्टफुड जिन दे जा किए से चूड़ा को गुंड कर किए से बादाम गुंड करते कथ करदेव सी तरह काम सरला आमे जंजाळरु ये साधारण भाव कष्ट निवृत्त भाव पिलाटे को देदेले किंतु पिलाटीर भविष्य कौन बाबा जानिचन तो ये फास्टफुड खाई खाइका ता पेटरे गैस हम जोग शिखेपी आई गोटे स्कूल को सेठी जिते पचारि पिला माने कहा कहा शरीर रे ये गैस रोग अच्छी अधिकांश पिला 70% पिला हाथ जो टेकिले मु आश्चर्य हो गली अरे मु गैस कौन जानी छोट छोट छुआ सी गैस जानी सारे सी कहनी ठीक लगुनि मत सी जो भाव अभिनय कले मु देखिक आश्चर्य हो गली। हाँ ये भागवत कथा से ही कथा आम कौन खाइबा द्वारा आम शरीर सुस्थ रम मन सुस्थ रम प्राण सुस्थ रम जीवन सबुले सुस्थ रही कथा भागवत कहते आपण मैंने एकादशी करपण मैंने उपवास करतु मो माँ मैंने करे किए कर कि गोटे कथा मन रखिथे सबुले कि खाइबे पेटर किसी रखिबे नहले ना आम जीवन भविष्य जंत्रणादायक जो जंत्रणा कई ने टा समस्ते देदेवे कि बेड उपर पड़ी छटपट हो छटपट जंत्रणा को कई ने समस्त कह आ हा के कष्ट कौन हम लो एम कह भागवत केवल नुहजे मुझ श्लोक पढ़ीदेवि कृष्ण बंदे जगदगुरु कहीदेवी हो कौन पाई से जगदगुरु हेले क्षीर सर लौणी खाई हाँ युद्ध करंशीवादन करवेश सुरक्षा कर पछपटे मयूर उड़ूं हरिण जाऊँचे सब कथा आम सरल कथा धरवा ना आम प्रभु जटिल धरिया आम सरल धरवा ना आोपी गोपाल मैंने जमी धरी आम सेमती धरवा ना आ तेणु मोर ये कहार उद्देश्य होम पर भितर आम जो पिला माने अच्छा ना से माने अझट करेंगे अली करेंगे जीक आवश्यक से देवे जी आप सब कथा जहाँ मागिले देदेले ना भविष्य कौन हम आप जानते गोटे इंग्लीश रोटे छोटिया वार्ड अच्छी ह्यूमन वांट अनलिमिटेड मनिषर इच्छा शक्ति बहुत कई पूरण कर गोटे इच्छा शक्ति पूरण हम ना आज जी सी फोन टा धरी सी आउ गोटे फोन धरवी आज सी ये खेल तो अनलिमिटेड इच्छा शक्ति बहुत किंतु रुता भितर आम छुआटी को संस्कार दबा एमती एक संस्कार दबा जो संस्कार को सीता जीवन को गढ़ी पार से मो भागवत सुंदर भाव कहते आम पा गढ़ा ध्रुवंग प्रसंग ता भितर लेखागला केमी ध्रुव केमी पाटे से मो पूर्वाचार्य मैंने आम मान शिखे मो बापा माँ मान शिखती आम पा गढ़ा लाड़ते पंचवर्षाणी दस वर्षाणी ताड़यते प्राप्ते षोडशे वर्षे पुत्रे मित्र बदाचरेत पुत्रे मित्र बदाचरेत कथाटा बुझिबार अछि ना श्लोक तो अनेक लेखा जाए शास्त्र भितरे जदि से श्लोकटा दिए आम जीवन चर्चार न लागिव क्षीर अच्छी से क्षीर को नहीं कि
କିଏ ନେଇକି ଷ୍ଟିମ୍ ତିଆରି କରୁଛି, କିଏ ନେଇକି ମିଠା ତିଆରି କରୁଛି, କିଏ ନେଇକି ଦହି ତିଆରି କରୁଛି, କିନ୍ତୁ ସେଇ କ୍ଷୀରରୁ ତିଆରି ହୋଇଥିବା ଜିନିଷ ମୂଲ୍ୟ କିନ୍ତୁ ଅଲଗା ଅଲଗା, କାହା କିଲୋ 100, କାହା କିଲୋ 500, ପୁଣି କାହା କିଲୋ ହେଉଛି 1000, ମୂଲ୍ୟ ଅଲଗା ଅଲଗା। ତମେ କେମିତି ତିଆରି କରିପାରିବ? ତିଆରି କରିବାର ଲୋକ ହେଉଛନ୍ତି ପ୍ରଥମେ ହେଉଛି ଘର ପରିବାର ଭିତରେ ବାପ ମା। ତେଣୁ ପ୍ରିୟ ସଜ୍ଜନ ସେ କହୁଛନ୍ତି ଲାଳ ଏତେ ପଞ୍ଚ ବର୍ଷାଣୀ, ତାକୁ ଲାଳନ ପାଳନ କର, ଛୋଟ ଛୁଆକୁ ଏମିତି ଲାଳନ ପାଳନ କରିବ, ଏମିତି ଖାଇବାକୁ ଦେବ, ସୁନ୍ଦର ଫାଷ୍ଟଫୁଡ୍ ନୁହଁ, ଭଲ ଭଲ ଖାଦ୍ୟ ଖାଇବାକୁ ଦେବ, ଯେଉଁ ଖାଇବା ଦ୍ୱାରା ଦେଶୀ ଖାଦ୍ୟ ଖାଇବା ଦ୍ୱାରା ଯେମିତି ସେ ହୃଷ୍ଟପୃଷ୍ଟ ହେବ। ପୁଣି କହୁଛନ୍ତି 10 ବର୍ଷାଣୀ ତାଡ଼ ଏତେ 10 ବର୍ଷ ଏମିତି ତାଙ୍କୁ ଦେବ, ଶିକ୍ଷା ଦେବ, ସଂସ୍କାର ଦେବ, ଏବଂ ତାକୁ ଯେଉଁ ସମୟରେ ଶାସନ କରିବା କଥା ଶାସନ କରିବ, ସେ ଶିକ୍ଷା ପାଇବ, ସଂସ୍କାର ପାଇବ, ଗୁରୁ ଗୁରୁଜନଙ୍କୁ କେମିତି ସେବା କରିବ ସେ କଥା ଜାଣିବ। ତାପରେ କହୁଛନ୍ତି ପ୍ରାପ୍ତେ 16 ବର୍ଷ, 16 ବର୍ଷ ଯେତେବେଳେ 16 ବର୍ଷ ହେଇଯିବ ନା, ତା ସହିତ ଆପଣ ସାଙ୍ଗ ହେଇକି ମିଶିବେ, ବନ୍ଧୁ ଭଳି ମିଶିବେ, ନଚେତ ଆପଣମାନେ କହିଲେ ଏତେ ବାପା ମା ବଡ଼ ମାନେ ଶ୍ରବଣ କରୁଛନ୍ତି। 16 ବର୍ଷ ପରେ କୌଣସି ପିଲା କେତେବେଳେ ବାପା ମାଆଙ୍କର କଥାକୁ ମାନିବା କ'ଣ ସମ୍ଭବପର ହେବ? ତାପରେ ଆପଣ ଚେଷ୍ଟା କରିବେ କ'ଣ କରିବି, ମୋ ପୁଅଟା କଥା ମାନୁନି, ମୋ ଝିଅଟା କଥା ମାନୁନି, ତାପରେ ହେବ? ତା ପୂର୍ବରୁ ଆମକୁ ସେଇ ବାଟ ଦେଇକି ନେବା ପାଇଁ ପଡ଼ିବ, ଆଉ ସେତେବେଳକୁ ଆମକୁ ତାକୁ ସାଙ୍ଗ ଭଳି ମିଶିବା, ନଚେତ ତା ଜୀବନର ଦୁଃଖକୁ କାହା ପାଖରେ ସେ କହିପାରିବନି, ଆମ ପାଖରେ କହିପାରିବନି, ଆମେ ତାକୁ ବନ୍ଧୁ ଭଳି ମିଶିବା। ଆପଣମାନେ ଭଲ ଭାବରେ ଜାଣନ୍ତି ଏ ସେବକ ସବୁବେଳେ ଚେଷ୍ଟା କରୁଛି, କାରଣ ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ କହିଛନ୍ତି ଯେତେବେଳେ ପର୍ଯ୍ୟନ୍ତ ପରିବାରଟି ହସି ନ ଉଠିଛି, ସଂସାରଟି ନ ହସି ନ ଉଠିଛି ନା, ସେତେବେଳେ ପର୍ଯ୍ୟନ୍ତ ଏ ଶାସ୍ତ୍ର କେବଳ ସେଇ ଠାକୁର ଘରେ ରହିଯିବ, ଏ କଥା କେବଳ ମୋବାଇଲ ଭିତରେ ସେୟାର ହେଇ ହେଇ ଚାଲିଥିବ, କିନ୍ତୁ ଆମ ହୃଦୟ ଭିତରେ କେତେବେଳେ ସେୟାର ହେଇପାରିବନି। ସେଇଟାଇଁ ଏ ସେବକ କହୁଛି ଯେ ଆଜିର ଯୁବପିଢ଼ିଙ୍କୁ ଗଢ଼ିବାର କର୍ତ୍ତବ୍ୟ ହେଉଛି ଆମମାନଙ୍କର। ତ ଆଜି ସେଇ ଜ୍ଞାନ ବୈରାଗ୍ୟ ଭକ୍ତିଙ୍କ କୋଳରେ ଶୋଇକି ଉଠିଲେଣି, ଯୁବକ ହେଇଗଲେଣି, ତାଙ୍କ ଭିତରେ ବର୍ଦ୍ଧିତ ଜ୍ଞାନ ବଢ଼ି ବଢ଼ି ଯାଇଛି। ପ୍ରିୟ ସଜ୍ଜନ ଏ ସେବକ ଗୋଟିଏ କଥାଟିଏ କହିବ, ଜ୍ଞାନ ଦରକାର କେତେ, ବୈରାଗ୍ୟ ଦରକାର କେତେ, ଭକ୍ତି ଦରକାର କେତେ। ଆପଣ ମା ମାନେ ପରିବାର ଭିତରେ ଅଛନ୍ତି, ସଂସାର ଭିତରେ ଅଛନ୍ତି, ଆମେ କ'ଣ ସଂସାର ଭିତରେ ନା, ଆମେ ବି ସେ ସଂସାର ଭିତରେ ଅଛୁ। ଛୋଟିଆ କଥାଟିଏ କହିଦେଉଛି, ଯଦି ଜ୍ଞାନ ବୈରାଗ୍ୟ ଭକ୍ତିକୁ ଯଦି ଆମେ ନ ରଖିବା ନା, ଜୀବନ କ'ଣ ହେଇଯିବ ଆପଣ ଦେଖନ୍ତୁ। ମା ମାନେ ଘରେ ଭିତରେ ରୋଷେଇ କରନ୍ତି, ପରିବାର କଥା ବୁଝନ୍ତି, ନିଜ ନିଜର କାର୍ଯ୍ୟକୁ ସମ୍ପାଦନ କରନ୍ତି, ଆଶ୍ରମରେ ସାଧୁ ମଧ୍ୟ ସକାଳୁ ଉଠିକି ଆନ୍ନିକ କରନ୍ତି, ପୂଜାର୍ଚ୍ଚନା କରନ୍ତି, ଏବଂ ପରୋପକାର କରିବା ପାଇଁ ଲାଗି ପଡ଼ନ୍ତି। ଜଣେ ସାଧୁ ଥିଲେ ଗାଁରେ, ଛୋଟିଆ କଥାଟିଏ, ସେ ସାଧୁ ଜଣଙ୍କ କ'ଣ କରନ୍ତି ନା, ପ୍ରତିଦିନ ଗାଁକୁ ଯାଆନ୍ତି ଭିକ୍ଷା କରିବା ପାଇଁ, ଗାଁରେ ପହଞ୍ଚି ଜଣଙ୍କ ଘର ପାଖରେ ଭିକ୍ଷା ଦେହି ବୋଲି ମାଆଙ୍କୁ ଡାକିଲେ, ମା ମୋତେ ଗୋଟେ ଭିକ୍ଷା ମିଳୁ, ମା ସେ ଘରୁ ବାହାରି ଆସିଲେ ଭିକ୍ଷା ଦେଲେ। ହଁ, ପରିବାର ଭିତରେ ଆପଣ ଅଛନ୍ତି ନା, ଯିଏ ବି ଯେଉଁଠି ଥାଉ ନା କାହିଁକି, ଆମେ ଆମ ଜୀବନରେ ଦେବା ଶିଖିବା, ଆମ ଭିତରେ କର୍ତ୍ତବ୍ୟ ହେଉଛି ଦେବା, ଅନ୍ୟକୁ ଦେବା, ଆମେ ଅନ୍ୟକୁ ଦାନ କରିବା, ଯେଉଁ ହାତ ଦାନ କରି ଜାଣିଛି ନା, ସେଇ ହାତ ରୋଜଗାର ମଧ୍ୟ କରି ଜାଣିଛି, ଯେଉଁ ଘରୁ ଅଧିକ ଦାନ ହୁଏ ସେଇ ଘର ଅଧିକ ମଧ୍ୟ ବର୍ଦ୍ଧିତ ହୁଏ ଧନ ସମ୍ପତ୍ତିର। ସାଧୁ ଦିନେ ଆସିଲେ ବହୁତ ଖୁସି ହେଇଗଲେ, ପରିବାର ଭିତରେ ଆଜି ଯାହା ଗୋଟେ ଘରେ ଭଲ ଭିକ୍ଷା ପାଇଛନ୍ତି, ଦ୍ୱିତୀୟ ଦିନ ପୁଣି ସେଇ ଘରକୁ ଆସିଲେ ଭିକ୍ଷା ମାଗିବା ପାଇଁ,
ସେହି ସମୟରେ ସେହି ଗାଁରେ ସେହି ଘରେ ଆସିକି ପହଞ୍ଚିଗଲେ ଏବଂ ଭିକ୍ଷା ମାଗିଲେ ଭିକ୍ଷାଙ୍ଗ ଦେହି। ଦ୍ୱିତୀୟ ଦିନ ଗଡ଼ିଗଲା, ତୃତୀୟ ଦିନ ହେଇଗଲା, ତୃତୀୟ ଦିନରେ ମଧ୍ୟ ସେହି ଘରେ ଆସିକି ପହଞ୍ଚିଗଲେ ଭିକ୍ଷା ମାଗିବା ପାଇଁ। ଦୁଇ ଦିନ ଗଡ଼ିଗଲା, ତିନି ଦିନ ଗଡ଼ିଗଲା, ଚାରି ଦିନ, ପାଞ୍ଚ ଦିନ ଗଡ଼ିଗଲା ପରେ ଛଅ ଦିନକୁ ସେ ସାଧୁଙ୍କୁ ଦେଖିକି ସେ ମା ଜଣଙ୍କ ଚିନ୍ତା କରୁଛନ୍ତି, ଏକୁଇ ସାଧୁଙ୍କୁ ମୂଳରୁ ମାରିଲେ ଯିବ ସରି। ହଁ, ସେ ଚିନ୍ତା କଲେରେ ପରର ମନ୍ଦ ଚିନ୍ତା କଲେ, ଯେଉଁ ଜୀବନ ପରର ଅନିଷ୍ଟ ଚିନ୍ତା କରେ ସେ ଜୀବନ ସୁଖ ଶାନ୍ତିରେ ରହିପାରେନି। ମା ମାନେ ପରର ଅନିଷ୍ଟ ଆମେ କେତେ ଚିନ୍ତା କରିବା, ସେ ଯେତେବେଳେ ଚିନ୍ତା କରିବେ ନା ସେତେବେଳେ ଆମର ତାକତ ନଥିବ, କାହୁ କୋଟିପତିରେ ମଧ୍ୟ ତାକତ ନଥିବ। କରୋନା ଆସିଲା, କରୋନା ଗଲା, ପୁଣି କରୋନା ଆସିଲା। ଏଠି ଧନୀ କ'ଣ ଗରିବ କ'ଣ କାହା ପାଖରେ ସାମର୍ଥ୍ୟ ଅଛି ତାକୁ ରଖିଦେବା ପାଇଁ? କେବଳ କ'ଣ ଧନୀ ଲୋକଟି ଚାଲିଗଲା ନା ଗରିବ ଲୋକଟି କେବଳ ଚାଲିଗଲା? କେତେବେଳେ କାହାର ପାଳି ପଡ଼ିବ କେହି କହିପାରିବେନି, କେହି ରକ୍ଷା କରିପାରିବେନି। ମଣିଷ ଅର୍ଥ ଦ୍ୱାରା ଖଟ କିଣିପାରେ, ପଲଙ୍ଗ କିଣିପାରେ, ସୁନା କିଣିପାରେ, ଘର କିଣିପାରେ, ଜାଗା କିଣିପାରେ, ବାଡ଼ି କିଣିପାରେ, ସବୁ କିଣିବା ପାଇଁ ଲୋକଙ୍କ ପାଖରେ ଅର୍ଥ ଅଛି। ଆପଣ କେବେ ହେଲେ ଶୁଣିଛନ୍ତି ରୋଗ ଶଯ୍ୟା କିଣିବା ପାଇଁ କେହି ଆଗେଇ ଆସନ୍ତି ଟଙ୍କା ଦେଇକି? ରୋଗ ଶଯ୍ୟା କିଣିବା ପାଇଁ କାହା ପାଖରେ ସାମର୍ଥ୍ୟ ନାହିଁ। ଆପଣ ଯଦି କୋଟିପତି ହେଇଛନ୍ତି ଆପଣ କହିବେ ମୁଁ କୋଟି କୋଟି ଟଙ୍କାର ସମ୍ପତ୍ତି ଦେବି, ମୋ ପାଖରୁ ମୋ ରୋଗକୁ କିଏ କିଣି ନେଇଯାଅ? କିଏ କିଣିକି ନେବେ କି? କେହି ଜଣେ ଆସିବେନି। ଏକରେ ଜମିଟାକୁ ଦଶ ଲକ୍ଷରୁ ଦଶ କୋଟି ପର୍ଯ୍ୟନ୍ତ ପଳେଇବ, କିନ୍ତୁ ଆପଣ କହିବେ ମୁଁ ରୋଗରେ ପଡ଼ିଛି, କାହାର ଅଛି ପଇସା ଅଛି, ମୋ ପାଖରୁ ଟଙ୍କା ଦେଇକି ନେଇକି ଯାଅ। ଟଙ୍କା ଦେଲେ ବି ମଧ୍ୟ କେହି ନେବେନି, ଟଙ୍କା ଦେଇକି ମଧ୍ୟ କେହି ନେବେନି। ମା ଜଣକ ଦଶ ଦିନ ଦାନ କରିବା ପରେ ସେ ସାଧୁଙ୍କୁ ମାରିବା କଥା ଚିନ୍ତା କଲେ। ସଂସାରୀର ଧର୍ମ ହେଉଛି ଦାନ କରିବା। ଜଣେ ସାଧୁ ବାରମ୍ବାର ଆସିଲେ, କାହିଁକି ଆସିଲେ? ସେ କଥାକୁ ସେ ଚିନ୍ତା ନକରି, ସେ କଥାକୁ ସେ ନପଚାରି, ସେ କଥାକୁ ସେ ତର୍ଜମା ନକରି ସାଧୁଙ୍କୁ ମାରିବାକୁ ଚିନ୍ତା କଲେ, ପରର ମନ୍ଦ ଚିନ୍ତା କଲେ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଚିନ୍ତା ସବୁବେଳେ ଚିନ୍ତାମଣି କରୁଛନ୍ତି, ଚିନ୍ତା ଆମେ କି ଚିନ୍ତା କରିବା? ତ ସେଦିନ କ'ଣ ହେଇଛି, ସାଧୁ ଦଶ ଦିନ ପରେ ପୁଣି ସେମିତି ଆସିକି ପହଞ୍ଚିଗଲେ ମାଙ୍କ ଦ୍ୱାରା ପହଞ୍ଚିକି ମାଗୁଛନ୍ତି, ମା ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମା ଜଣଙ୍କ କ'ଣ କଲେ ଆପଣ ଜାଣିଛନ୍ତି? ଗୋଟେ ଲଡ଼ୁଟି, ଦୁଇଟା ଲଡ଼ୁ ତିଆରି କରିକି ତା ଭିତରେ ବିଷ ରଖିଦେଲେ। ଏଇ ବିଷ ଦୁଇଟା ଲଡ଼ୁ ରଖିଦେଇକି ସାଧୁଙ୍କୁ ଦେଲେ। ସାଧୁ ଘର ଯେତେବେଳେ ଦେଖିଲେ, ଆ ହା ହା, ଲଡ଼ୁ ଦୁଇଟାକୁ ଦେଖିକି ଆନନ୍ଦରେ, ତାଙ୍କ ଭିତରେ କପଟତା ନାହିଁ, ତାଙ୍କ ଭିତରେ ମାୟା ନାହିଁ, ସାଧୁ ସାଧୁ ନା, ଆଉ ସେ ଭିକ୍ଷା କରୁଛନ୍ତି, ତାଙ୍କ ଭିତରେ ସେଇଭଳି କିଛି ଭାବନା ନାହିଁ। ଆଉ ସାଧୁ କିନ୍ତୁ ସେ କପଟତା କ'ଣ ବୁଝିନାହାନ୍ତି, ଆଦରର, ସ୍ନେହର, ଶ୍ରଦ୍ଧାର ଜିନିଷକୁ ସେ ଗ୍ରହଣ କରୁଥିଲେ। କିନ୍ତୁ ସେ ଶ୍ରଦ୍ଧା, ସ୍ନେହ, ଆଦର ଭିତରେ ଯେ କପଟତା ଥିଲା, ଛଳନା ଥିଲା, ସେ କଥାକୁ ସାଧୁ ଜାଣିନାହାନ୍ତି। ସାଧୁ ବ୍ୟାଗ୍ ଭିତରେ, ଝୁଲା ଭିତରେ ପୁରେଇ ଦେଇକି ସେଦିନ ଆସିଲେ, ସେଇ ଗାଁ ବାଟେ ଦେଇକି ଆସିଲେ। ସେଇ ଗାଁର ଆଉ ଜଣଙ୍କ ଘରେ ଗୋଟେ ଜନ୍ମ ଉତ୍ସବ ପାଳନ ହେଉଥିଲା। ସାଧୁଙ୍କୁ ଡାକିଲେ, ସାଧୁଘର ଶୁଣ ଶୁଣନ୍ତୁ, ସାଧୁଘର ତାଙ୍କ ଘରକୁ ଗଲେ, କହିଲେ ଆମ ଘରେ କ୍ଷୀରି, ଡାଲି, କେତେ ତରକାରୀ, କେତେ କ'ଣ ହେଇଛି, ଆପଣ ଆସନ୍ତୁ ଆମ ଘରେ ଖାଇଦେବେ। ସାଧୁ ତାଙ୍କ ଘରେ ଖାଇଦେଲେ, ଆନନ୍ଦରେ ତାଙ୍କ ଘରେ ସବୁ ଖାଇଦେଲେ। ଖାଇସାରିଲେ ନା, ମିଠା ଖାଇବାରେ କିଛି ଆବଶ୍ୟକ, ବଡ଼ ବଡ଼ ଲଡ଼ୁ ଦିରାଇଥିଲେ, ଲଡ଼ୁ ଖାଇବାରେ କିଛି ଆବଶ୍ୟକ ପଡ଼ିଲାନି। କହିଲେ ଯାଉଛି ଆଶ୍ରମରେ ଏ ଲଡ଼ୁ ଦିଟାକୁ ନେଇ ରଖିଦେବି। ସାଧୁ ଘର କ'ଣ କଲେ, ସମୟ ହେଇଗଲାଣି ନା, ସାଧୁ ସେ ଜାଗାରୁ ଖାଇସାରିକି ପଳେଇଲେ ଆଶ୍ରମକୁ। ଆସନ୍ତାକାଲି ଆମେ ଆଲୋଚନା କରିବା
ସାଧୁ କ'ଣ କଲେ, କାରଣ ସମୟ କାହାକୁ ଅପେକ୍ଷା କରେ ନା। ତେଣୁକରି ସାଧୁ କ'ଣ କହି କହି ଗଲେ ଆନନ୍ଦରେ, ଭଜ ମନ ଭଜ ମନ ଭଜ ମନ ভাবরে ভাবরে ভাগবত